ଦେଖୁଛନ୍ତି ତ ଏ ଦୃଶ୍ୟ, ଜଙ୍ଗଲରେ ନିଆଁକୁ ରୋକିବା ପାଇଁ କେମିତି ଚାଲିଛି ପ୍ରସ୍ତୁତି। ଆଉ ଏ କାମ ଯିଏ କରୁଛନ୍ତି ସିଏ ହେଉଛନ୍ତି ସେହି ବନ କର୍ମଚାରୀ ଯିଏ ଶିମିଳିପାଳରେ ଖୁସିରେ ଆତ୍ମବିଭୋର ହୋଇ ନାଚି ଉଠୁଥିଲେ। ବର୍ଷାରେ ଭିଜି ଭିଜି ଖୋଲା ଆକାଶକୁ ଚାହିଁ କାଲି ଚିତ୍କାର କରୁଥିଲେ। ଶିମିଳିପାଳ ଜଙ୍ଗଲରେ ନିଆଁ ଲିଭିଗଲା ବୋଲି ଆକାଶକୁ ଚାହିଁ ବାହୁ ବିସ୍ତାରି ଭିଜୁଥିଲେ ବର୍ଷାରେ। ୟାଙ୍କ ନାଁ ହେଉଛି ସ୍ନେହଲତା ଧଳ। ଜଙ୍ଗଲକୁ କେତେ ଭଲ ପାଉ ସେଟା କହିହେବନି, କେତେ ଭଲ ପାଏ ମୁଁ ସେଟା କହିପାରିବିନି, ମାନେ ତାର କଳ୍ପନା ମୁଁ କହିପାରିବିନି ଯେ କେତେ ପରସେଣ୍ଟ ସେ ମୁଁ ଦେଇପାରିବିନି, ବହୁତ ଭଲ ପାଏ। ଚାଲନ୍ତୁ ଭେଟିବା ୟାଙ୍କୁ। ମୋ ନାଁ ସ୍ନେହଲତା ଧଳ, ବନପାଳ, ପିଠାବଟା ରେଞ୍ଜରେ ମୁଁ କାମ କରୁଛି, ବାଲଡିହା ବିଟ୍ ଆଣ୍ଡାରେ ମୁଁ ଆଇସି ଇନଚାର୍ଜ ଅଛି। ସ୍ନେହଲତା, ତୁମେ ଜଙ୍ଗଲକୁ କେତେ ଭଲ ପାଉ ସେଟା କହିହେବନି, କେତେ ଭଲ ପାଏ ମୁଁ ସେଟା କହିପାରିବିନି, ମାନେ ତାର କଳ୍ପନା ମୁଁ କହିପାରିବିନି ଯେ କେତେ ପରସେଣ୍ଟ ସେ ମୁଁ ଦେଇପାରିବିନି, ବହୁତ ଭଲ ପାଏ। ଶିମିଳିପାଳ ଜଙ୍ଗଲ ହେଉ କି ଗାଁ ଜଙ୍ଗଲ ହେଉ, ସବୁ ପ୍ରକାର ଜଙ୍ଗଲକୁ ମୁଁ ବହୁତ ଭଲ ପାଏ। କ'ଣ ପାଇଁ ନା ଜଙ୍ଗଲ ଅଛି ବୋଲି ଆମେ ଅଛୁ ବୋଲି ଭାବେ, କାହିଁକି ଜଙ୍ଗଲ ନଥାନ୍ତା ଯଦି ଆମେ ବି ରହିବୁନି, କାହିଁକି ଜଙ୍ଗଲ ଅଛି ବୋଲି ସମସ୍ତେ ଖରା ଯେଉଁ କମ୍ ହେଉଛି, ଟେମ୍ପରେଚର୍ କମ୍ ହେଉଛି, ସେଇଟା ଆମେ ଅଙ୍ଗେ ଲିଭାଉଛୁ। ବୈଶାଖ ମାସ ପହଞ୍ଚିନି ତଥାପି 40 ଡିଗ୍ରୀରୁ ଏଭବ ହେଲାଣି, ତାହେଲେ ବୈଶାଖ ମାସ ପହଞ୍ଚିଲା ବେଳକୁ କେତେ ହେବ ଭାବନ୍ତୁ। ତେଣୁ ଜଙ୍ଗଲ ଅଛି ବୋଲି ଆମେ ଟିକେ ପବନ ପାଉଛୁ, ଅକ୍ସିଜେନ୍ ପାଉଛୁ, ସବୁକିଛି ପାଇପାରୁଛୁ। ଏଇ ଚାକିରିକୁ କେମିତି ଆସିଗଲ? ଏଇ ଚାକିରିକୁ ଆସିଲି, ମୁଁ ଏକେ ଗୋଟିଏ ସ୍ପୋର୍ଟସ୍ ପର୍ସନ୍, ମୋତେ ସବୁବେଳେ PT ଟିଚର୍ ହେବାର ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ବାହାରିଥିଲା ସେତେବେଳେ ଗୋଟେ ଜବ୍ କରିବାର ଇଚ୍ଛା ହେଲା, ତେଣୁ ଫାଷ୍ଟ ଯେତେବେଳେ ଫର୍ମ ପକାଇଲି ତ ଫାଷ୍ଟ ଫର୍ମ ପ୍ରଥମରୁ ହିଁ ମୋର ଏଇଟା ଫାଷ୍ଟ ଫର୍ମ ଆଉ ଫାଷ୍ଟ ଜବ୍ ହେଇଗଲା, ତେଣୁ ମୁଁ ଟିଚର୍ସିପ୍କୁ ଛାଡ଼ିକି ଏଇ ଜବ୍ରେ ଫାଷ୍ଟ ପଶି ଆସିଲି ଆଉ। ଆଚ୍ଛା, ଜଙ୍ଗଲରେ ଚାକିରି ମିଳିଲା, ଜଙ୍ଗଲରେ ଡ୍ୟୁଟି କେଉଁଠି କେଉଁଠି ଡ୍ୟୁଟି କଲେ, ସେତେବେଳେ କେମିତି ଅଙ୍ଗେ ଲିଭାଇଛନ୍ତି ଜଙ୍ଗଲକୁ? ପ୍ରଥମେ ମୋର ପିଠାବଟା ରେଞ୍ଜରେ ପୋଷ୍ଟିଂ ହେଇଥିଲା, ପିଠାବଟା ରେଞ୍ଜ ପରେ ମୋ ଟ୍ରେନିଂ ସାରିଲା ପରେ ଆସିକି ଯେତେବେଳେ ପୋଷ୍ଟିଂ ତ ହେଇଥିଲା ସେତେବେଳେ ମୁଁ କାନ୍ଦି ପକାଇଥିଲି, ମୁଁ ଏତେ ଘଞ୍ଚ ଜଙ୍ଗଲରେ କାମ କରିପାରିବିନି, କାହିଁକି ନା ଏତେ ଜଙ୍ଗଲରେ ମୁଁ କେବେ ବୁଲିନଥିଲି, ଶିମିଳିପାଳ ପାଖରେ ଥାଇକି ମୁଁ କେବେ ଦେଖିବି ନଥିଲି ଶିମିଳିପାଳ ଏଇଭଳିଆ ହେଇଥିବ। ଯେ ଜବ୍ କରିକି ଆସିକି ଆମକୁ ଫାଷ୍ଟ ପିଠାବଟାରେ ଛାଡ଼ିଦେଲେ ବାପା, ମୁଁ କାନ୍ଦିଲି, ମୁଁ ଆଉ କାମ କରିବିନି। 5-6 ଦିନ ରହିଲା ପରେ ମୋର ଗୋଟେ ଟ୍ରେନିଂ ପଡ଼ିଲା, ଟ୍ରେନିଂରୁ ଯେତେବେଳେ ଆସିଲି ସେଠୁ କିଛି ଶିଖିକି ଆସିଲି, ସେତେବେଳେ ଇଣ୍ଟ୍ରେଷ୍ଟଟା ବଢ଼ିଗଲା ଯେ ମୁଁ କିଛି କରିକି ଦେଖାଇବି। ଆଉ ମୋ ଯେଉଁଟା ମୁଁ ପାଇଛି ଜବ୍ଟା, ସେଇଟା ମୋ ବାପା ବି ମୋତେ କହିଲେ କି ଜନ୍ତୁମାନଙ୍କୁ ଭଲ ପାଇବା ଥରେ ଶିଖ, ତା'ପରେ ଜାଣିପାରିବେ ଜନ୍ତୁମାନେ ତୁମର କେବେ ଅନିଷ୍ଟ କରିବେନି, ସେମାନେ ତୁମ କଥା ବୁଝିବେ। ତେଣୁ ସେଇଠୁ ତାଙ୍କ ବାପାଙ୍କ ଠାରୁ ଇନ୍ସପାୟାର ହେଇକି ମୁଁ ସେ ଜଙ୍ଗଲ ଚାକିରିକୁ ପୁଣି ରହିଲି। ଆଚ୍ଛା, ଜଙ୍ଗଲକୁ କେତେ ମାନେ ଭଲ ପାଆନ୍ତି ଆପଣ, କେମିତି ଦେଖିଛନ୍ତି ଜଙ୍ଗଲକୁ, ସୌନ୍ଦର୍ଯ୍ୟ କେମିତି ଦେଖିଛନ୍ତି? ସୌନ୍ଦର୍ଯ୍ୟ ତ ବହୁତ ଅଛି, ଛୋଟ ଜଙ୍ଗଲ ହେଲେ ମୁଁ ଯେଉଁଠି ଅଛି ସେଠି ବି ଭିତରେ ବହୁତ ସାରା ଜାଗା ଅଛି, ଯେଉଁଟାକି ମୁଁ କେବେ ଭାବୁନଥିଲି ଏଠି ବି ସେଇଭଳିଆ ଜାଗା ଥାଇପାରେ ବୋଲି। ଗୋଟେ ମେଘାସିନୀ ବୋଲି ଗୋଟେ ପାହାଡ଼ ଅଛି, କିନ୍ତୁ ସେଇଟା ଗୋଟେ ମେଘାସିନୀ, ମୁଁ ଗୋଟେ ମୋ ଏରିଆରେ ଗୋଟେ ମେଘାସିନୀ ପାଇଛି, ଯେଉଁଟାକି ସେଇଠି ଠିଆ ହେଲେ ପିଠାବଟା ଦେଖିପାରିବେ, ଚମ୍ପାଗଡ଼ ଦେଖିପାରିବେ, ସେପଟ ଏରିଆ ପୁରା ଦେଖିପାରିବେ, ଗୋଟେ ପାହାଡ଼ ପାଇଛି ଯେଠିକି ମୁଁ ଗଲେ ସେଠି ଟିକେ କିସମ ବସେ, ଯେବେ ବି ସେଇ ଏରିଆଟାକୁ ଡ୍ୟୁଟି ଯାଏ ମୁଁ କିସମ ବସେ, ସେଇଟା ଫିଲ୍ କରେ ଯେ ହଁ ଏଇଟା ମୋ ପାଇଁ ମେଘାସିନୀ, ମୁଁ ଭାବିନି ସବୁବେଳେ। ଜଙ୍ଗଲ ଜନ୍ତୁ ଆପଣମାନେ ସାମ୍ନା କରୁଥିବେ? ଜଙ୍ଗଲ ଜନ୍ତୁ ସାମ୍ନା କରୁଛନ୍ତି, କେବେ ମୋ ସାମ୍ନାକୁ ସେମାନେ ଆସିନାହାନ୍ତି, ଆମେ ତାଙ୍କ ପାଦ ଚିହ୍ନ ପାଇଛୁ, ଆଉ ସେମିତି କିଛି ହାତୀ, ହଁ ହାତୀ ପାଇଛୁ, କିନ୍ତୁ ମାନେ ଆଟାକ୍ ସେମିତି କିଛି ଭାଲୁ ମୁଁ ଦେଖିନି କେବେ। ସ୍ପଟେଡ୍ ଆମର ଯେଉଁ ବାର୍କିଂ ଡିଅର୍ ଅଛି ସେ କୁଟାରୀ ଯେଉଁଟା, ଆଉ ବାରହା ପାଇଛୁ ବହୁତ, ମୋ ଏରିଆରେ ବାରହା ବହୁତ ଅଛନ୍ତି। ଆଚ୍ଛା, ଏଥର ଜଙ୍ଗଲ ନିଆଁ ଲାଗିଲା, କ'ଣ ଅନୁଭୂତି ଆପଣଙ୍କର, କେମିତି ଦେଖିଲେ ଜଙ୍ଗଲ ନିଆଁ ଲାଗୁଛି ଯେତେବେଳେ ଜଳୁଥିଲା? ଯେତେବେଳେ ଜଙ୍ଗଲ ନିଆଁ ଲାଗିଲା ମୁଁ ତ ଫାଷ୍ଟ କାନ୍ଦି ପକାଇଲି, ସମସ୍ତେ କହିଲେଣି ପୁଣି ଭିତରଆଡ଼େ ବି ଲାଗିଯାଇଛି, ଆମର ତ ଏଠି ଟିକେ କମ୍ ଜନ୍ତୁ ଅଛନ୍ତି ବୋଲି ମୋତେ ମାନେ କହିଲି କି ମୁଁ ଯେମିତି ହେଲେ ବି ସେମାନେ ବଞ୍ଚି ବୁଞ୍ଚା ଯିବେ, ମାନେ ପାହାଡ଼ ଅଛି ଏତେ ନିଆଁଟା ଲାଗିବନି, କିନ୍ତୁ ଭିତରେ ଯଦି ଲାଗିବେ ବହୁତ ଜନ୍ତୁ ଅଛନ୍ତି ସେମାନେ ପୁରା ହଇରାଣ ହେଇକି ଇଆଡ଼େ ସିଆଡ଼େ ଦୌଡ଼ି ପଳାଇବେ। ତ ମୁଁ କହିଲି କି ସେପଟେ ଯଦି ବି ଲାଗୁଛି ସେପଟେ ତ ଷ୍ଟାଫ୍ ବି ଅଛନ୍ତି, ସେମାନେ ଯଦି ଟିକେ ଷ୍ଟ୍ରଙ୍ଗ ହେବେ ତାହେଲେ ସେମାନେ ବି କଣ୍ଟ୍ରୋଲ କରିପାରିବେ। ମୁଁ କହିଲି ମୋ ଏରିଆରେ ଯେମିତି କେମିତି ନିଆଁ ନ ଲାଗୁ, ମୁଁ ସବୁବେଳେ ଚେଷ୍ଟା କରେ ମୋ ଏରିଆରେ ଯେମିତି ନିଆଁ ଲାଗିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ପହଞ୍ଚିବି ସେଇ ଜାଗାରେ, ମୋ ନିଆଁକୁ କଣ୍ଟ୍ରୋଲ କଲେ ତେବେ ଯାଇକି ମୋ ଜନ୍ତୁମାନେ ସୁରକ୍ଷିତ ରହିବେ, ଆଉ ମୁଁ ତାଙ୍କୁ ସୁରକ୍ଷା ଦେଇପାରିଲି ବୋଲି ନିଜକୁ ଭାବି ଯେ ନା ମୁଁ ଗୋଟେ କିଛି ଭଲ କାମ କରିପାରିଛି, ତାଙ୍କ ଜୀବନକୁ ମୁଁ ରକ୍ଷା କରିପାରିଛି। ଲୋକମାନେ ବୁଝୁନାହାନ୍ତି, ତାଙ୍କୁ ଏତେ କହିଲା ସତ୍ତ୍ୱେ ବି ତୁମ ଜଙ୍ଗଲ, ତୁମ ପାଖ ଜଙ୍ଗଲ ତୁମେ ରଖିଲେ ରହିବ, ମୁଁ କେବଳ ମାତ୍ର ମୁଁ ତ କିଛି ନେଇକି ଯିବିନି ଏଠୁ, କେବଳ ତୁମର ସବୁ ଜିନିଷ, ମୁଁ କେବଳ ତୁମ ସୁରକ୍ଷା ଦାୟିତ୍ୱରେ ଅଛି ବୋଲି ତାଙ୍କୁ ଲୋକଙ୍କୁ ବି ବୁଝେଇଛି। ସେମାନେ କିଛି ଲୋକ ବୁଝିଛନ୍ତି, ଆଉ କିଛି ଲୋକ ବୁଝେଇଛି ମାନେ ସେମାନେ ଲଗାଇ ଦେଉଛନ୍ତି, କ'ଣ କରିବୁ,
ସେଇଟା ତ ରାତିରେ ବି ଲଗାଉଛନ୍ତି ଆମେ ରାତିରେ କିଛି ଆମେ ଏଇ ଯେବେଠୁ ନିଆଁ ଲାଗିଲାଣି ଆମେ ପ୍ରାୟତଃ 24 ଘଣ୍ଟା ଚାହିଁକି ରହୁଛୁ କେତେବେଳେ ଫୋନ୍ ଆସିଯିବ କେତେବେଳେ ନିଆଁ ଲାଗିଯିବ ଏଇଆ ଭାବିକି ପୁରା ଦିନ ରାତି ଆମେ ଚାହିଁକି ରହୁଛୁ। ଆଚ୍ଛା, ଛୁଆ ପିଲା ଛାଡ଼ିକି ବି ଘରେ ରହୁଛନ୍ତି? ହଁ, ମୋ ଝିଅ 5 ବର୍ଷର ଅଛି, ତାଙ୍କୁ ମୋ ବୁଢ଼ୀ ମା' ପାଖରେ ଛାଡ଼ିକି ଯାଉଛି, ଆଉ ମୋ ବାବୁ ଅଛନ୍ତି, ସିଏ ବି ଟେରିଟୋରିଆଲ ଆଣ୍ଡାରେ ଫରେଷ୍ଟ ଗାର୍ଡ଼ ଅଛନ୍ତି, ସିଏ ବି ବାହାରେ ରହୁଛନ୍ତି। ଆଚ୍ଛା ଆଜ୍ଞା, ଏଥର ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେଉଁଟାକି ବର୍ଷା ହେଲା, ଆପଣ ବର୍ଷାକୁ ଖୁସିରେ ନାଚି ପକାଉଛନ୍ତି ଆଉ ବର୍ଷାକୁ କହୁଛନ୍ତି ବର୍ଷା ଆହୁରି ହଉ ମୋ ଜଙ୍ଗଲ ବଞ୍ଚିଯାଉ। ହଁ, ସେଇଟା ଏଇ ରିସେଣ୍ଟ ଘଟଣା, ମୁଁ ବି ଜାଣିନଥିଲି ଏ ଭିଡ଼ିଓଟା ଏତେ ଭାଇରାଲ ହେବ ବୋଲି, କାହିଁକିନା କାଲି ହଠାତ୍ ମୋର 3ଟା ଗ୍ରିଡ଼ ହଠାତ୍ରେ 3ଟା ଗ୍ରିଡ଼ ଆସିଲା ନିଆଁ ଲାଗିଛି ବୋଲି ଖବର ପାଇକି, ଆମେ ସାଙ୍ଗେ ସାଙ୍ଗେ GPS ଯେତେବେଳେ ଆସିଲା ମୋ ମୁଣ୍ଡ ଖରାପ ହୋଇଗଲା, ମୁଁ କହିଲି ଚାଲ ସମସ୍ତେ ଯିବା ଏବେ। ତା'ପରେ ମୋର ପିଲା ଟିମ୍ମାନଙ୍କୁ ଧରିକି ପ୍ରାୟ 4 କିଲୋମିଟର ଚାଲିଲା ପରେ ମୋ ସେଇ ଯେଉଁ ପଏଣ୍ଟଟା ଲାଗିଥିଲା ମୁଁ ପାଇଲି, ସେ ପଏଣ୍ଟକୁ ବାଜିକି ପାଇଲା ପରେ ସେଠି ଦେଖିଲି ଯେ ଚାରିଆଡ଼େ ପୁରା ନିଆଁ ଲାଗିଛି, ତ ଆମେ 3 ଭାଗରେ ବିଭକ୍ତ ହୋଇଗଲୁ ସବୁ ପିଲା, ଗୋଟେ ଜାଗାରେ ରହିଲେ ତ ଲିଭେଇବନି, ତେଣୁ 3ଟା ଟିମ୍ କରିଦେଲି, ଚାରିଆଡ଼କୁ ଲିଭେଇ ପାଇଁ ଲାଗିଲୁ, କିଏ ବାଡ଼ିରେ ଲିଭେଇଲା, କିଏ ବ୍ଲୋୟର୍ ମେସିନ୍ ଧରିକି ଲିଭେଇଲା। କିଛି ସମୟ ଲିଭେଇଲା ପରେ ହଠାତ୍ ପବନ ଜୋର ଆସିଲା, ପୁରା କଡ଼ା ମେଘ ଅନ୍ଧାର ଘଟି ଆସିଲା, 3:30 ପାଖାପାଖି ପ୍ରାୟ ବର୍ଷା ଆରମ୍ଭ ହୋଇଗଲା, ଟିକେ ଟିକେ ପଡ଼ିଲା, ଯାହା ମୁଁ କହିଲି ମୁଁ ଆଜି ବଞ୍ଚିଗଲି, ନହେଲେ 12 ଯାଏଁ ମୁଁ ନିଭେଇଥାନ୍ତି ତା'ପରେ ଆସିଥାନ୍ତି। ତ ଯେତେବେଳେ ବର୍ଷା ହେଲା ମୁଁ ଆତ୍ମବିଭୋରେଇକି ମାନେ ଏତେ ଖୁସି ଲାଗିଲା କି ମୁଁ କହିପାରିବିନି, ସେ ଖୁସିଟା ମୁଁ କେବେ ଭାବିନଥିଲି ଏମିତି ଗୋଟେ ହସ ମୋ ଲାଇଫ୍ରେ ମାନେ କେବେ ହସିଥିବି ବଢ଼ିଆ, କିନ୍ତୁ କାଲି ଯେଉଁ ହସଟା ମୁଁ ବାହାରିଛି ମୋ ଅନ୍ତରାତ୍ମାରୁ ସେଇଟା ବାହାରିଛି, ଆଉ ମୁଁ ଜାଣିନଥିଲି ସେ ମୋ ପିଲା ଜଣେ ହିଁ ଭିଡ଼ିଓ କରୁଥିଲା, ମୁଁ ଜାଣିନି ସେ ଭିଡ଼ିଓ କରୁଛି ବୋଲି, ତ ସେଇ ବର୍ଷା ପାଇଁ ହିଁ ମୁଁ ନିଆଁ ଲିଭିଗଲା, ସେଥିପାଇଁ ମୁଁ ଖୁସି। ପ୍ରାୟତଃ ବହୁତ ଜାଗାରେ ବି ବର୍ଷା କାଲି ହେଇଛି, ତାଙ୍କର ବି ନିଆଁ ପ୍ରାୟ ଲିଭି ଯାଇଥିବ, ଯାହା ବି ନିଆଁ ଟିକେ ଥିବ, ଆଉ ଜନ୍ତୁମାନେ ବି ଖୁସି ହେଇଥିବେ ଯେ ନା ପ୍ରକୃତି ମା' କିଛି ଗୋଟେ କରିକି ଦେଖେଇଲା, କାହିଁକି ସମସ୍ତଙ୍କର ଆଶା ଥିଲା ଟିକେ ବର୍ଷା ହଉ, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା ବି କରୁଥିଲେ ଟିକେ ବର୍ଷା ହଉ, ଆଉ ମୁଁ ବି ଚାହୁଁଥିଲି ଯେ ଟିକେ ବର୍ଷା ହଉ, ଭଗବାନଙ୍କ କୃପାରୁ ବର୍ଷା ହେଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା, କିଛି ଏରିଆ ତ ଆମର ବଞ୍ଚିଯିବ। ଏବେ ବି ଆମେ ଚେଷ୍ଟା କରୁଛୁ ଯେ ଆମେ ରିଲାକ୍ସ ହେଇଯିବୁନି ଯେ ବର୍ଷାଟା ହେଇଗଲା ତା'ପରେ ନିଆଁ ଲାଗିବନି, ତା'ପରେ ବି ନିଆଁ ଲାଗିପାରେ, ତେଣୁ ସେଥିପାଇଁ ଆମେ ସଜାଗ ଏବେରୁ ବି ଅଛୁ ଯେ ଆଜି ବି ଅଛୁ, ଆମର ତ ଛୁଟି କ୍ୟାନସଲ୍ ହେଇଯାଇଛି, ତେଣୁ ଆମେ ବି ରେଡ଼ି ଅଛୁ ପୁରା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।